ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହୁଏ, ଯେଉଁଟା ତାଙ୍କର ପେନ୍ସନ୍ ବି ପାଆନ୍ତି। ଆଉ କମ୍ ପରସେଣ୍ଟରେଜ୍ ଥିଲେ ବହୁତ ଜଣ ଭାବନ୍ତି କିଛି କାମ କରିବେ, ନାଇଁ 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 ବହୁତ କାମରେ ଆସେ। ଯେମିତିକି ଆମର କଣ୍ଟ୍ରାକ୍ଟରୀଠୁ ଆରମ୍ଭ କରି ବହୁତ ଜିନିଷ ମିଳିଯାଏ ହ୍ୟାଣ୍ଡିକ୍ୟାପ୍ କୋଟାରେ, କିମ୍ବା କେଉଁଠି ହସ୍ପିଟାଲ ଯାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଭିଡ଼ରେ ବଞ୍ଚିବା ପାଇଁ ବି ଆପଣଙ୍କୁ ସେଠି କାମ ଲାଗିଯିବ। ତ ବନେଇ ନେବା ଉଚିତ, ଯଦି ଆପଣଙ୍କର 10% 20% ବି ହେଉଛି ବନେଇକି ରଖିଥାନ୍ତୁ। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆରାମସେ ଘରେ ବସିକି ଆପ୍ଲାଏ କରିପାରିବେ। ତ କେହି ଯଦି ବନେଇବା ପାଇଁ ଚାହୁଁଛନ୍ତି ତାଙ୍କୁ ଏ ଭିଡ଼ିଓ ଦେଖିକି ବନେଇକି ଆପ୍ଲାଏ କରିଦିଅନ୍ତୁ। ତ ଆଜିର ଭିଡ଼ିଓର ଆମେ ଜାଣିବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଦିବ୍ୟାଙ୍ଗ ସାର୍ଟିଫିକେଟ୍ କେମିତି ବନାଯାଏ। ଏହା ପାଇଁ ଡକ୍ୟୁମେଣ୍ଟ ଲାଗେ କେବଳ ଆଧାର କାର୍ଡ଼ ଆଉ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମାରିଲେ ମଧ୍ୟ ହେଇଯିବ। ଯଦି ଛୋଟ ପିଲାର କରୁଛନ୍ତି ତେବେ ରିପ୍ରେଜେଣ୍ଟେଟିଭ୍ ଯିଏ ରହିବେ ତାଙ୍କର ବି ଆଧାର କାର୍ଡ଼ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ସେୟାର କରିଦେବେ, ସମସ୍ତଙ୍କୁ ହେଲ୍ପ ହେଇଯିବ, ଆଉ ଆପଣଙ୍କର ହେଲ୍ପ କାହାକୁ ନିହାତି ହେଲ୍ପ କରିବ। ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ସବୁବେଳେ ଏଭଳିଆ ସୁନ୍ଦର ସୁନ୍ଦର ଶିଖିବା ଭଳିଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ UDID ଗୁଗୁଲରେ ସର୍ଚ୍ଚ କରିକି ଆସିପାରିବେ ଏଜ୍ ୟୁଜୁଆଲ, ନହେଲେ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଡାଇରେକ୍ଟ ଆସିବେ ସାଇଟ୍ କି ୟୁନିକ୍ ଡିସାବିଲିଟି ଆଇଡ଼ି ବା UDID। ଆସିଲା ପରେ ଏଇଠି ଆପ୍ଲାଏର ଅପ୍ସନ୍ ମିଳିବ ଗୋଟେ, ଆପଣଙ୍କୁ ଟ୍ରାକିଂର ଅପ୍ସନ୍ ଗୋଟେ ମିଳିବ। ଦୁଇଟା ଅପ୍ସନ୍ରୁ ଆପଣ ଯଦି ପୂର୍ବରୁ ଆପ୍ଲାଏ କରିଥିବେ ଟ୍ରାକ୍ କରିପାରିବେ, ଆଉ ନୂଆ ଆପ୍ଲାଏ ପାଇଁ ଆପ୍ଲାଏର ଅପ୍ସନ୍କୁ ଯିବେ। ଏହା ପରେ ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ବଟ୍ ନ୍ୟୁ ଅପଡେଟ୍ ପରେ କିଛିଟା ସିଷ୍ଟମ୍ ଅଲଗା ହେଇଛି। ଯେମିତିକି ବର୍ତ୍ତମାନ ଏଇଠି ଦେଖୁଛନ୍ତି ବହୁତ ସାରା ଅପ୍ସନ୍ ଆସୁଛି ଆପ୍ଲାଏ କଲା ପରେ, ଆଗରୁ ନଥିଲା ସିଷ୍ଟମ୍ଟା। ତ ସେଠି ସବୁ ଅପ୍ସନ୍ରେ ବହୁତ ସିମ୍ପଲ୍ ଜିନିଷ ଲେଖା ହେଇଛି। ଯଦି ଆପଣ କେବେ ବି ଆପ୍ଲାଏ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତ ଫାର୍ଷ୍ଟଟାକୁ ଯିବେ। ଠିକ୍ ଅଛି, ଆଇ ଡୋ ନଟ୍ ହାଭ୍ ଡିସେବିଲିଟି ସାର୍ଟିଫିକେଟ୍ ଇସ୍ୟୁ ଥ୍ରୋ ୟୁଡ଼ି, ମାନେ ଅନ୍ଲାଇନ୍ରେ କରିନାହାନ୍ତି ଅଫ୍ଲାଇନ୍ରେ ପାଇଛନ୍ତି, ତ ଯଦି ସେକେଣ୍ଡଟାକୁ ଯିବେ। ଯଦି ଆଗରୁ ଆପ୍ଲାଏ କରିଛନ୍ତି ବଟ୍ ଆପ୍ଲିକେସନ୍ ୱାଜ୍ ରିଜେକ୍ଟ ହେଇଛି, ତ ଥାର୍ଡ଼ଟାକୁ ଯିବେ। ଆଣ୍ଡ ହାଭ୍ ଅବଟେନ୍ ଡିସେବିଲିଟି ସାର୍ଟିଫିକେଟ୍ କାର୍ଡ଼ ବଟ୍ ରିକ୍ୱାର୍ଡ଼ ଏ ନ୍ୟୁ କାର୍ଡ଼, ଯଦି ଆପଣ ଥରେ ପାଇଛନ୍ତି ବଟ୍ ଆପଣଙ୍କୁ ନୂଆ ଅପଡ଼େଟ୍ କରିକି ଆହୁରି ଅଧିକ ପରସେଣ୍ଟେଜ୍ର ଦରକାର, ତେବେ ଲାଷ୍ଟଟାକୁ ଯିବେ। ତ ଚାରିଟା ଅପ୍ସନ୍ ବର୍ତ୍ତମାନ ବଢ଼ିଆରକୁ ଦେଇଦେଇଛି, ଆଗରୁ ଏତେ ନଥିଲା। ଆପଣ କେବଳ ଆପ୍ଲାଏ କରୁଥିଲେ, ଯଦି କିଛି ପ୍ରୋବ୍ଲେମ୍ ଥିଲା ଯାଇକି ହସ୍ପିଟାଲରୁ ତାକୁ ରିଜେକ୍ଟ କରିକି ଆସୁଥିଲେ। ତ ଠିକ୍ ଅଛି, ତ ଏବେ ପ୍ରଥମେ ଫ୍ରେଶ୍ ଆପ୍ଲାଏ ଦେଖନ୍ତୁ କେମିତି କରୁଛି, ଆଉ ସବୁଯାକ ବି ସେମ୍ ପ୍ରୋସେସ୍ର ହେବ। ଠିକ୍ ଅଛି, ପ୍ରୋସେସ୍ରେ ଗଲେ ପ୍ରଥମେ ଚୁଜ୍ ୟୋର୍ ଲାଙ୍ଗୁଏଜ୍ର, ରିଜିନାଲ୍ ଲାଙ୍ଗୁଏଜ୍ର ଆପଣ ଓଡ଼ିଆ ସିଲେକ୍ଟ କରିଦେବେ। ଓଡ଼ିଆ ଯେହେତୁ ଓଡ଼ିଶାରେ ରହୁଛନ୍ତି, ସବୁଯାକ ଆପଣଙ୍କର ଓଡ଼ିଆରେ ଆସିବ, ଯେମିତି ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ। ଆପଣଙ୍କ ନାମ ମାରିବେ ଇଂଲିଶ୍ରେ, ସେଇଟା ସାଇଟ୍ରେ ଯେଉଁ ଆପ୍ଲିକେଣ୍ଟ ନେମ୍ ଇନ୍ ଓଡ଼ିଆ, ସେଇଟା ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ। ଦେଖନ୍ତୁ, ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓରେ ଅଛି ସ୍ପେଶିଆଲି ହ୍ୟାଣ୍ଡିକେପ୍ ପିଲାମାନଙ୍କ ପାଇଁ, ହ୍ୟାଣ୍ଡିକେପ୍ ଯେଉଁମାନେ ହ୍ୟାଣ୍ଡିକେପ୍ ସାର୍ଟିଫିକେଟ୍ କରିବେ ସେମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ପ୍ରଶାନ୍ତ ଦାସ ମାଲି, ତ ଆସିଲା ନାହିଁ, ହଁ ଓଡ଼ିଆ ଆସିବା କଥା ୟାର। ତ ଆଉ ଥରେ ମୁଁ କାଟିକି କରୁଛି, ମେ ବି ଲାଙ୍ଗୁଏଜ୍ଟା ଆଉ ଥରେ ପଞ୍ଜାବୀ କଲି, ତାପରେ ଓଡ଼ିଆ କରିଦେଲି, ପ୍ରଶାନ୍ତ ଦାସ ହେଇଗଲା ଦେଖିଲ। ତ ଏଇଭଳିଆ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆଉ ଥରେ ଲାଙ୍ଗୁଏଜ୍ଟାକୁ ଗୋଟେ ଚେଞ୍ଜ କରିକି ପୁଣି କରିଦେବେ, ଠିକ୍ ହେଇଯିବ। ଦେନ୍ ଆପଣଙ୍କର ମାନେ ଆପ୍ଲିକେଣ୍ଟର ବାପା ନାଁଟା ଏଇଠି ଏଣ୍ଟର ହେବ, ଦେନ୍ ଆପ୍ଲିକେଣ୍ଟର ମା ନାଁଟା ଏଣ୍ଟର ହେବ। ଠିକ୍ ଅଛି, ଯଦି ଆପ୍ଲିକେଣ୍ଟର ତାପରେ ତାର ଡେଟ୍ ଅଫ୍ ବାର୍ଥ, ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି ଦେଲା ପରେ କାଷ୍ଟ ସିଲେକ୍ଟ କରିବେ କ୍ୟାଟେଗରୀରେ, ଜେନେରାଲ କିମ୍ବା OBC କିମ୍ବା SC କିମ୍ବା ST, SCBC ନାହିଁ ସେମାନେ ଜେନେରାଲରେ ଯିବେ। ଠିକ୍ ଅଛି, ତାପରେ ରିଲେସନ୍ ଅଫ୍ ଆପ୍ଲିକେଣ୍ଟ, ଧର ଛୋଟ ପିଲାରେ ଗୋଟେ ଆପ୍ଲାଏ କରୁଛ, ତାହେଲେ ଏଇଠି ତାଙ୍କ ଫାଦର ନେମ୍ ଦେଇକି ତାଙ୍କ ଫାଦରର ଆଧାର କାର୍ଡ଼ ବି ଲାଗିବ। ଯଦି ବଡ଼ ଲୋକଙ୍କର ଆପ୍ଲାଏ କରୁଛ ସେଲ୍ଫ କରିଦେବ, ତ ଆଉ କିଛି ଦରକାର ନାହିଁ, କେବଳ ସେଇ ଆପ୍ଲିକେଣ୍ଟର ଆଧାର କାର୍ଡ଼ରେ ହିଁ କାମ ହେଇଯିବ, ବୁଝିପାରୁଛନ୍ତି। ଯଦି ପିଲା ଛୋଟ ଅଛି ତାହେଲେ ତାର ବାପା କିମ୍ବା ମା ନାଁ ଦେଇକି, କିମ୍ବା କୌଣସି ବି ରିଲେଟିଭ୍ ଦେଇକି, କେହି ନାହାନ୍ତି ଯଦି ବି ଦେଇପାରିବ ଅଦର୍ସରେ ଦେଇକି ଆପଣ ଆପ୍ଲାଏ କରିପାରିବେ। ଯାହାର ବି ନାଁ ଦେବେ ତାଙ୍କ ଆଧାର କାର୍ଡ଼ଟା ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଡକୁମେଣ୍ଟ ହିସାବରେ ଆପଣଙ୍କୁ ଫଟୋ, ସିଗ୍ନେଚର୍ ଆଉ ଆଧାର କାର୍ଡ଼, ତିନିଟା ଜିନିଷ ଲାଗୁଛି। ଯଦି ଆପ୍ଲିକେଣ୍ଟ ସାନ ଅଛି ତାହେଲେ ବାପା ମାଆଙ୍କର ଯାହା ହେଲେ କିମ୍ବା ଗାର୍ଡିଆନ୍ର ଆଧାର କାର୍ଡ଼ ଲାଗିବ। ତାପରେ ପର୍ସନାଲ ଆନୁଆଲ୍ ଇନକମ୍, ଆପଣ ଯାହା ବସେଇବେ ଆପଣଙ୍କର ଯେତିକି ଥିବ, କିଛି ଅନଏମ୍ପ୍ଲଏଡ଼୍ ଅଛନ୍ତି ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍, ତ ଅନଏମ୍ପ୍ଲଏଡ଼୍ ରଖିଲେ ସବୁଠୁ କମ୍ଟା ରଖିଲି। ନେକ୍ସଟ ଡକୁମେଣ୍ଟରେ ମୁଁ ଆଧାର କାର୍ଡ଼ ସିଲେକ୍ଟ କଲି, ଆପଣମାନେ ବି ସିଲେକ୍ଟ କରିଦେବେ, ବାକି ଯଦି ଆଧାର କାର୍ଡ଼ ନାହିଁ ଅନ୍ୟ କୌଣସି ବି ଡକୁମେଣ୍ଟ ସିଲେକ୍ଟ କରିପାରିବେ, ଯେଉଁଟା କରିବେ ତାକୁ ଅପଲୋଡ଼ କରିବେ, JPG ଫର୍ମାଟରେ କରିଦେବେ କିମ୍ବା PDFରେ କରିଦେବେ, 10-500 KB ଭିତରେ। ତାପରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ଆଣ୍ଡ ଆଇ ଏଗ୍ରି ଟୁ ସେୟାରରେ ଠିକ୍ ମାରିବେ। ତାପରେ ତଳକୁ ଯିବେ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସରେ, ଆପଣଙ୍କୁ ଆଡ୍ରେସ୍ରେ ଆପଣଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଆଡ୍ରେସ୍କୁ ପଳାଇବେ, ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସରେ ଆପଣ ଆଡ୍ରେସ୍ ଚୁଜ୍ କରିବେ, ଯେଉଁଠି ଆପଣଙ୍କର ଫାର୍ଷ୍ଟ ସେମ୍ ଆଧାର କାର୍ଡ଼କୁ ଦେଇପାରିବେ ଆଡ୍ରେସ୍ ପ୍ରୁଫ୍ରେ। ସବୁ ଜାଗାରେ ଆଧାର କାର୍ଡ଼ ହିଁ ଦେଇପାରିବେ, ନହେଲେ ଆପଣ ଅନ୍ୟ କୌଣସି ବି ଡକୁମେଣ୍ଟ ବାଛିକି ଦେଇପାରିବେ। ମୁଁ ତ ବିଶେଷ କରି ଆଧାର କାର୍ଡ଼ରେ ହିଁ କାମ ହେଇଯାଉଛି, ତ କାହିଁକି ଅଲଗା ଦେବି। ଠିକ୍ ଅଛି, ତାପରେ ଆପଣଙ୍କର ଆଡ୍ରେସ୍ ଲାଗିବ, ଯେମିତିକି ଏଟ୍ ପୋଷ୍ଟ ଏମିତି କମା କରିକି ଲେଖିଦେବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିନେବେ ଏଇଠି ବାରରୁ,
एंड डिस्ट्रिक्ट मध्ये सिलेक्ट करने बे लिस्ट रु तापरे सब डिस्ट्रिक्ट मध्ये सिलेक्ट कर देबे देन आपनकर विलेज नेम ऑटोमेटिक आसी जेबो ठीक अछि एंड एक्जेक्टली सेम जिनसो जदि आपन अर्बन रे रहउछन डिस्ट्रिक्ट बदले हमर एमपीएल को जेबे म्युनिसिपैलिटी एंड आपनकर वार्ड नंबर आसी आपन चूज करनेबे तापरे आपनकर पिन कोड चूज करनेबे पिन कोड आपनको एंटर करिया को दोनी अगर ए सब एंटर दोतला सो न्यू प्रोसेस न्यू वीडियो से पई कर देबे तापरे देखों एटी ढेर सारा अछि जानिया पई कि कौथे आपड़ एप्लाई करेंगे मेनली ये पार्टा सब इम्पोर्टाट जदि गोड़ हाथ कह खराब अच्छी लोकोमेटर कान शुणा जाऊनी हियरिंग कम देखा लो विजन पूरा अंध अच्छी ब्लाइंड मेंटल प्रॉब्लम अच्छी मेंटल मेंटल इलनेस मस्कुलर डिस्ट्रोफी अच्छी तो मस्कुलर सेरिब्राल प्लेसीस अच्छी तो सेरिब्राल बहुत सारा डिसीज अच्छी जमीक जनकर ब्लड हुए ना तो सीटा कौन कहुए थैलेसेमिया तो ये सब अच्छी ब्लड क्रिएट हुए ना ता सहित भी आहरी अच्छी तौक आहरी अधिक अच्छी देखे दौर कौन कौन अच्छी सेरेब्लर प्रेसीस अच्छी आहरी आम ड्वार्फ्रो अच्छी जो मैंने गेड़ा बांगरा जो मैंने ड्वार्फिजिम ठीक अच्छे ढेर सारा अच्छी देखो थैलेसेमिया अच्छी जो मर ब्लड क्रिएट हुए मल्टीपल सेलिया तो आप ड्वार्फिजिम अच्छी गोटे जोटा है गेड़ा लोक मानी तो ये सब अच्छी आम डिसेबिलिटी कैटेगरी तो जहाँ एप्लाई करते हैं भितर जेकोसी गोटे कैटेगरी दरकार ना आप एप्लाई करें ना सो आप ये एप्लाय करने प्रथम से यहाँ भितर गोटे कैटेगरी जाऊँ दरकार जदि कौन सी मिनिंग जापार सब गुड़ाक कॉपी कर ये गूगल जाकि ट्रांसलेट मार दि ता विषय आप जानते हैं कौ रोग तर आप जो सिम्टम सहित आप मैच करमटमटा को देदेवे फिर मुझे जितक कहीदेली मेनली से हुए लोकोमेटर मैंने सब पूरा गोड़ हाथ जहाँ भी चलाबुला प्रोब्लेम रोचे से लोकोमोटर बाकी हियरिंग लेपर यह सब देखिए आपको पड़ो सैटा मेन पार्ट तापर डिसेबिलिटी ड्यू टू कौन आंकर एक्सीडेंट जो रही गोड़ खराब होती तो एक्सीडेंट देली कहार डिजीज रहा पूरा इन बार्थ जन्म रु डिसेबिलिटी बाय बार्थ रे मुझे न लगे येस लगेदेव ठीक अच्छे तापर इज योर ट्रीटिंग हॉस्पिटल इन अदर स्टेट तो आप ये न लगे देखिए आपकी कैप्चा जोटा अच्छी कैप्चा दे पारे 10+5 15 देदेली ठीक अच्छे हिसाब करके आप जहाँ भी थी सी लगे एंड फाइनाली आपको सबमिट मारे ये कम के समय 5 मिनट फर्म फिलअप हो देन आप थे आपको प्रिव्यूर ऑप्शन मिले जो आपको फर्म टाक देखिपारे जब भूल था तेल एडिट एप्लीकेशन जाए एडिट करें ना सब ठीक थी फाइनाल सबमिट करके फाइनाल सबमिट्रे सबमिट मारिदेवे तो चेक करके गोटे मिनट चेक कलापर आप सब जाक ठीक थाए दे फाइनाल सबमिट्रे क्लिक मारे एंड आपर एप्लीकेशन सबमिट हो डाउनलोड करेंगे एप्लीकेशन को डाउनलोड रिसीव दुटा जिनस डाउनलोड करा पड़ो एंड डाउनलोड कलापर आपको दुटा जाक को लेकिन जवाक पड़ो आप सीडीएम चीफ डिस्ट्रिक्ट मेडिकल ऑफिसर जोटी आपंकर चेकिंग हम प्राय तो सब संडे दिन हुए सका तो ये आपको रिसीप मिले आप जो एप्लीकेशन फर्म मिले दुईटा जाक को लेकिन जी प्रिंट करके एंड से आप चेकिंग होते परसेंट से ऑनलाइन के आसो आप ट्रैकिंग करके एप्लीकेशन स्टेटस जापारे एंड जब आप एप्लीकेशन सक्सेसफुल आपको डाउनलोड करेंगे आप सर्टिफिकेट सो ये वीडियो नेक्स्ट पार्ट में पुणी नेक्स्ट वीडियो नहीं आसा जय जगन्नाथ।